ଶୁକ୍ରବାର ତ ପିଲାମାନେ ତୁମର କୋଉ ଶ୍ରେଣୀ? ତୃତୀୟ ଶ୍ରେଣୀ। ଗତ ବର୍ଷ ଥିଲା ଦ୍ୱିତୀୟ ଶ୍ରେଣୀ, ଏବେ ତୁମର ତୃତୀୟ ଶ୍ରେଣୀ ହେଲା ହେଲା। ମତେ ଚିହ୍ନିଛ ମୁଁ କୋଉ ଗୁରୁମା? କାବେରୀ ଗୁରୁମା ହେଲା। ମୁଁ ତୁମର ସାମାଜିକ ପଢ଼େଇବି ହେଲା। ଦେଖ, ପଢ଼େଇବା ପୂର୍ବରୁ ଆମେ ପ୍ରଥମେ ଗୁରୁ ବନ୍ଦନା ଦେବା ହେଲା। ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା ହେଲା। ମୋ ସାଙ୍ଗରେ ଗୁରୁ ବନ୍ଦନା ଦେବା ହେଲା। ଗୁରୁର୍ ବ୍ରହ୍ମା, ଗୁରୁର୍ ବିଷ୍ଣୁ, ଗୁରୁର୍ ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା, ତୁମେବ ତୁମେବ ବନ୍ଧୁ ଚ ସଖା, ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ଂ, ତୁମେବ ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ଏକ ଦୁଇ ତିନି। ପିଲାମାନେ ଆଜି ତୁମ ସହିତ ଅତିଥି ହେବା। ପିଲାମାନେ ତୁମ ଘର କୋଉଠି? ତୁମର ନାମ କଣ? ତୁମେ କୋଉ ସ୍କୁଲରେ ପଢୁଛ ବା କୋଉ ବିଦ୍ୟାଳୟରେ ପଢୁଛ ବା ତୁମ ବିଦ୍ୟାଳୟର ନାମ କଣ? ସରସ୍ୱତୀ ଶିଶୁ ମନ୍ଦିର ମେଣ୍ଟା ହେଲା। ତୁମର ସାମାଜିକ ଗୁରୁମା ପଢ଼େଇବେ? କାବେରୀ ଗୁରୁମା। ତୁମର ପ୍ରଧାନ ଆଚାର୍ଯ୍ୟଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ ହେଲା। ତୁମର ସାମାଜିକ ପଢ଼ାଇବା ହେଲା। ଆଜି ତୁମ ସହିତ ପରିଚିତ ପରିଚିତ ଜାଣିବା ମୁଁ ତୁମର ସାମାଜିକ ପଢ଼େଇବି କାବେରୀ ଗୁରୁମା ହେଲା। ଦେଖ, ତୁମେ ସାମାଜିକ ଆଗରୁ କରିଛ ସମାଜ ସମାଜ ସମାଜରେ ସାମାଜିକ ସମାଜ କେତେ ଗୁଡ଼ିଏ ପରିବାରକୁ ନେଇ ସମାଜ ବା ପରିବେଶକୁ ନେଇ ସମାଜ କେତେ ଗୁଡ଼ିଏ ପରିବାର ପରିବେଶକୁ ନେଇ ସମାଜ ଗଠିତ ହେଲା। ଦେଖ, ଆମେ ପଢି ଆମେ ଆଗ ପଢିବା ଆମେ ଜାଣିବା ଆଗ ଘରେ ବାହାରେ ରାସ୍ତାରେ ଘରେ ଆମେ ରହୁଛୁ କେତେ ଗୁଡ଼ିଏ ନିୟମ ମାନି ଚଳୁଛୁ। ବାହାରେ ବାହାରେ ଯେତେବେଳେ ଯାଉଛୁ ବାହାରକୁ ସେତେବେଳେ ଆମେ କେତେ ଗୁଡ଼ିଏ ନିୟମ ମାନିକି ଚଳୁଛୁ ହେଲା। ରାସ୍ତାରେ ଯେତେବେଳେ ଯାଉଛୁ କେତେ ଗୁଡ଼ିଏ ନିୟମ ମାନିକି ଚଳୁଛୁ ହେଲା। ଘରେ ସବୁ ଯୋଉ ନିୟମ ମାନୁଛୁ କେତେ ଗୁଡ଼ିଏ ଭଲ ନିୟମ ଅଛି କେତେ ଗୁଡ଼ିଏ ଖରାପ ନିୟମ ଅଛି। ଆମେ ସବୁବେଳେ ଭଲ ନିୟମଟାକୁ ଗ୍ରହଣ କରିବା ବା ମାନିବା ଉଚିତ। ବାହାରକୁ ଗଲେ ସେମିତି କେତେ ଗୁଡ଼ିଏ ନିୟମ ଅଛି, କେତେ ଗୁଡ଼ିଏ ଶୃଙ୍ଖଳିତ ବ୍ୟବହାର ଅଛି, କେତେ ଗୁଡ଼ିଏ ବିଶୃଙ୍ଖଳିତ ବ୍ୟବହାର ଅଛି ହେଲା। ତାପରେ ରାସ୍ତାରେ ଗଲାବେଳେ ସେମିତି ତାର ନିୟମ ସବୁ ଅଛି ହେଲା। କେତେ କେତେ ଗୁଡ଼ିଏ ନିୟମ ମାନିବା, କେତେ ଗୁଡ଼ିଏ ନିୟମ ଯୋଉଗୁଡିକ ବିଶୃଙ୍ଖଳିତ ନିୟମ ସେଗୁଡିକ ମାନିବା ନାହିଁ, ଯୋଉଗୁଡିକ ମାନେ ଶୃଙ୍ଖଳିତ ବ୍ୟବହାର ସେଗୁଡିକ ଆମେ ମାନି ଚଳିବା। ଫଳରେ କଣ ହବ? ଆମ ସମାଜ ଭଲରେ ମାନେ କଣ ଶାନ୍ତି ଶୃଙ୍ଖଳାର ସହିତ ଆମ ସମାଜ ଗଢି ଉଠିବ ହେଲା। ଆମେ ଘରେ ରହିଲେ ସାଧାରଣତଃ ଆମେ ସକାଳୁ ଉଠୁଛୁ, ଆମର ନିତ୍ୟକର୍ମ ସାରୁଛୁ, ବାପା ମାଙ୍କର ପ୍ରଣାମ କରୁଛୁ, ରୋଷେଇବାସରେ ମାଙ୍କୁ ସାହାଯ୍ୟ କରୁଛୁ, ବାପା ମାଙ୍କ କି ବୁଢ଼ୀ ମାଙ୍କର ଯଦି ଦେହ ଖରାପ ଅଛି ତାଙ୍କର ସେବା କରୁଛୁ ହେଲା। ପାଠ ପଢୁଛୁ, ବହିପତ୍ର ଆମର ଯୋଉଠି ରହିଲେ ତା ସଜାଡି ରଖୁଛୁ ହେଲା। ତାପରେ ବାହାରେ ବାହାରେ ଗଲେ ସେମିତି ବାହାରକୁ ଗଲେ ଆମେ କଣ ମାନେ ନୀତି ନିୟମରେ ସବୁ କଣ ଚାଲୁଛୁ। ବାହାରକୁ ଆମେ ଡାକ୍ତରଖାନା ଯାଉଛୁ, ଡାକ୍ତରଖାନା ଗଲେ ଆମେ କଣ ଆମେ କଣ ଟିକେଟ ଆଗ କରୁଛୁ, ଟିକେଟ ଯୋଉ କଲାବେଳେ ସେଠି କଣ ଆମେ ଧାଡି ବାନ୍ଧିକି ଠିଆ ହଉଛୁ। ବିଦ୍ୟାଳୟରେ ପ୍ରାର୍ଥନା କରାଗଲା ବେଳେ ସେଠି କଣ ଧାଡି ବାନ୍ଧି ଠିଆ ହେଉଛୁ। ଯେତେବେଳେ ଦୋକାନକୁ ସଉଦା ପାଇଁ ଯାଉଛୁ ଆମେ ଧାଡି ବାନ୍ଧି ଠିଆ ହେଉଛୁ। ବିଦ୍ୟାଳୟକୁ ଗଲେ ଆମେ କଣ ସବୁ ମାନେ ସହପାଠୀ ବା ପିଲାମାନେ ସାଙ୍ଗମାନେ ସବୁ ଏକାଠି ଧାଡି ହୋଇକି ବସୁଛୁ, କାହା ସହିତ ଗଣ୍ଡଗୋଳ କରୁନୁ, ସମସ୍ତଙ୍କ ସହିତ ମିଳିମିଶି ଖେଳୁଛୁ, ମିଳିମିଶି ବସି ପାଠ ପଢୁଛୁ ହେଲା। ସବୁ କେତେ ଗୁଡ଼ିଏ ନିୟମ, ପିତାମାତାଙ୍କର ସେବା କରୁଛୁ। ରାସ୍ତାରେ ଆମେ ସେମିତି ଗଲାବେଳେ ରାସ୍ତାରେ ଗଲାବେଳେ କଣ ହଉଛି ନା ଆମେ କଣ କରୁଛୁ, ପ୍ରଥମେ ଆମେ ରାସ୍ତାର ବାମ ପଟରେ ଯାଉଛୁ। କୋଉ ରାସ୍ତାର କୋଉ ପଟରେ ଯିବା ଉଚିତ? ବାମ ପଟରେ ଯିବା ଉଚିତ ହେଲା। ଆମେ ସବୁବେଳେ ରାସ୍ତାର ବାମ ପଟରେ ଯିବା। ଯେତେବେଳେ ଆମେ ରାସ୍ତା ଏପଟରେ ଅଛୁ ଆମେ ଆର ପଟକୁ କଣ କ୍ରସ କରିବା, ରାସ୍ତା କ୍ରସ କରିକି ଆର ପଟକୁ ଯିବା। କଣ କରିବା?
ଯେତେବେଳେ ଦେଖିବା ଗାଡ଼ି ଆସୁନାହିଁ ସେତେବେଳେ କ'ଣ କରିବା ଆମେ ଆଡ଼ପଟ ରାସ୍ତାକୁ ବାରି ହେବା ହେଲା। ସମାଜରେ ରହିବାକୁ ହେଲେ କ'ଣ ଆମେ ସବୁ ପ୍ରକାର ନିୟମ ମାନିକି ଚଳିବା ହେଲା। ଆମେ ଯେଉଁ ବିଶୃଙ୍ଖଳିତ ଯେଉଁ ବ୍ୟବହାର ସବୁ ଅଛି ମାନେ ଧାଡ଼ିରେ ଠିଆ ନହୋଇକି ମାନେ ବା ହୋଇକି ଠିଆ ହେବା କି ଆଗରେ ଦୋକାନ କଲୁ ସଉଦା ଆଣିବା ପାଇଁ ଠେଲା ପେଲା ହେବା ଇଏ ଔଷଧ ଆଣିବା ପାଇଁ କ'ଣ ଠେଲା ପେଲା ହେବା ଧାଡ଼ିରେ ଠିଆ ନହୋଇକି ଏସବୁ ହେଉଛି ବିଶୃଙ୍ଖଳିତ ବ୍ୟବହାର। ପିଲାଙ୍କ ସହିତ ଛୋଟ ପିଲାମାନଙ୍କୁ ନିଜର ଖେଳନା ଦେବା ତାଙ୍କ ସହିତ ଗଣ୍ଡଗୋଳ କରିବା ନାହିଁ ତାଙ୍କ ସହିତ ଛୋଟ ପିଲାଙ୍କୁ ଖେଳନା ନାହିଁ ତାଙ୍କ ସହିତ ମିଳିମିଶି କାମ କରିବା ହେଲା। ଘରେ ବୁଢ଼ୀମା କି ବାପା ମା କି ଜେଜେ ବାପା ଯିଏ ଯଦି ଦେହ ଖରାପ ଥିବ ଆମେ କ'ଣ କରିବା ତାଙ୍କର ସେବା କରିବା ଠିକ ଟାଇମରେ ତାଙ୍କୁ ଔଷଧ ଦେବା ହେଲା। ବାପା ମାଙ୍କ କଥା ମାନିବା ହେଲା। ତୁମେ ଏବେ ଧର ଯିବ ଦୋକାନକୁ ମା ପଠେଇବେ ତୁମେ କଣ କରିବ ଯିବ ଯିଏ ଆଗ ଯାଇଥିବେ ଦୋକାନକୁ ସିଏ କଣ ଆଗ ସଉଦା ଆଣିବେ ତମେ ପଛରେ ଯିବ କଣ ପଛରେ ଆଗ ଯାଇ ନେଇ ଆସିବ କଣ କରିବ ନା ଆଗରୁ ଯିଏ ଯାଇଛି ସିଏ ନେଇ ସାରିଲେ ତମେ ତା ପଛକୁ ଠିଆ ହବ ତାପରେ ଯାଇକି ସିଏ ନେଇ ସାରିଲେ ଆଗ ପିଲା ତାପରେ ଯାଇକି ତୁମେ କଣ ଆଣିବ ହେଲା। ଔଷଧ ପାଇଁ ଯାଉଛ ଟିକେଟ କରିବା ପାଇଁ ଆଗ କଣ ଯୋଉ ଡାକ୍ତର ପାଖକୁ ଯାଉଛ ଚିକିତ୍ସା ପାଇଁ ଆଗ ଟିକେଟ କରୁଛ ଆଗ ସେଠି କଣ କରିବ ଯିଏ ଆଗରେ ଯାଇଥିଲେ ସେ ଆଗରେ ଠିଆ ହେବେ ତମେ ପଛରେ ଯାଇଛ ପଛରେ ତାଙ୍କୁ ପଛରେ ଧାଡ଼ି କରିକି ଠିଆ ହବ ହେଲା। ବିଦ୍ୟାଳୟରେ ପ୍ରାର୍ଥନା କଲାବେଳେ ସେମିତି ବିଦ୍ୟାଳୟରେ ପ୍ରାର୍ଥନା କଲା ତମେ କଣ କରିବ ଧାଡ଼ି କରିକି ଠିଆ ହବ। ଗୁରୁଜନମାନଙ୍କୁ ସବୁବେଳେ ଭକ୍ତି କରିବ ତାଙ୍କ କଥା ମାନିବ ତାଙ୍କ ଉପଦେଶ ମାନିବ ପିତା ମାତାଙ୍କର ଉପଦେଶ ମାନିବ ହେଲା। ବଡ଼ମାନଙ୍କୁ କେତେ କେବେ ମାନେ କଣ ତାଙ୍କ କଥାକୁ ଅବଜ୍ଞା କରିବା ନାହିଁ ହେଲା। ତାଙ୍କୁ ସବୁବେଳେ ସମ୍ମାନ ଦେବା ହେଲା। ଏଇସବୁ ଘର ବାହାର ଆଉ ରାସ୍ତାର ସବୁ ଏଇସବୁ ନୀତି ନିୟମ ବିଶୃଙ୍ଖଳା ବ୍ୟବହାର ଶୃଙ୍ଖଳିତ ବ୍ୟବହାର ଏଇସବୁ ମାନିକି ମାନେ କୋଉଟା ମାନିବା କୋଉଟା ମାନିବା ନାହିଁ ଯୋଉ ଗୁଡା ଭଲ ଗୁଣ ଗୁଡିକ ଆମେ ସେଗୁଡାକ କଣ ଗ୍ରହଣ କରିବା ବା ମାନିବା ଉଚିତ ମନେ କରିବା ତାକୁ ପାଳନ କରିବା ହେଲା। ବିଶୃଙ୍ଖଳିତ ବ୍ୟବହାର ଯିଏ ସବୁ ତାକୁ ଆମେ କଣ ସେଗୁଡାକ ଗ୍ରହଣ କରିବା ନାହିଁ ବା ସେଗୁଡିକ ଆମେ କେବେ ପାଳନ କରିବା ନାହିଁ ହେଲା। ଫଳରେ ଆମ ସମାଜ ଗୋଟିଏ କଣ ଭଲ ଶାନ୍ତି ଶୃଙ୍ଖଳାରେ ଗଢି ଉଠିବ ହେଲା। ପିଲା ମୁଁ ଏତିକି କହୁଛି ହେଲା। ଆସ୍ତେ ଆସ୍ତେ ଆଉ ଆଗକୁ ବଢିବା ହେଲା। ଆଗକୁ ପଢିବା ଏ ପ୍ରଥମ ପାଠ ହଉଛି ଘରେ ବାହାରେ ଓ ରାସ୍ତାରେ ହେଲା। ଆଉ ଠିକ ପଢ଼ଉଛି ଆଉ ଆର କ୍ଲାସରେ ଦେଖା ହେବା ହେଲା ରହୁଛି।